ଆକା ମା ଭୋଇ ପାନ ଗୁଆ ଖାଇ ତୋ ପାନ ଗୁଆ ତୋର ମାସକ ଧରମ ମୋର। ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। କାର୍ତ୍ତିକର ପ୍ରତ୍ୟୁଷରେ ସ୍ନାନ ସାରି ସବୁ ଓଡ଼ିଆ ସୋଲ କି କଦଳୀ ପାଟୁକାର ଡଙ୍ଗା ଭସାଇ ଏହି ଧର୍ମ ମାସର ପୁଣ୍ୟ ମନାସିଥାନ୍ତି। ସୁସଜ୍ଜିତ ଆଲୋକମାଳା ଆଉ ହୁଳୁହୁଳି ଧ୍ୱନିରେ ଉଛୁଳି ଉଠେ ସବୁଆଡ଼। ପୂର୍ଣ୍ଣିମା ସକାଳର ଅବସର ପୁରି ଉଠେ ପବିତ୍ରତାରେ। ଆଷାଢ଼ କାର୍ତ୍ତିକ ମାଘ ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର ଅନନ୍ତ କାଳ। ତେଣୁ ଏହି ମାସମାନଙ୍କରେ ସୌରଦେବଙ୍କ ଉପାସନା ଦୃଷ୍ଟିରୁ ଏହା ଧର୍ମମାସ ଭାବେ ପରିଗଣିତ। ଏହି କାର୍ତ୍ତିକ ପୂର୍ଣ୍ଣିମା ସହ ଯୋଡ଼ା ଓଡ଼ିଶାର ପ୍ରାଚୀନ ଇତିହାସ।